ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଛନ୍ତି କି ଆମେ ରେଡ଼ି ରେଡ଼ି ହେଇକି ସନ୍ଧ୍ୟାବେଳେ କୁଆଡ଼େ ବାହାରିଲୁ? ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ଫାଇନାଲି ଆମେ ଏଠି ପହଞ୍ଚି ଯାଇଥିଲୁ ଜଗତସିଂହପୁର ବଜାର ଉପରେ। ଆଉ ଲୋକେସନ୍ ପାଖରେ ଯେତେବେଳେ ଆମେ ପହଞ୍ଚିଲୁ, ଆମ ସ୍ୱାଗତ ପାଇଁ ଗୋଟେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା। ଦେଖୁନାହାନ୍ତି, ଏଇ ମାଙ୍କଡ଼ ଭାଇନା ବସିଥିଲେ ଆମକୁ welcome କରିବା ପାଇଁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଏହି ସୁନ୍ଦର ଜାଗାରେ, ଯେଉଁଟାର ନାଁ ବିଶାଲ ମେଗାମାର୍ଟ। ଆମକୁ କିଛିଟା ସପିଂ କରିବାର ଥିଲା, ମୋ ପାଇଁ ନୁହଁ, ଭାଇନାଙ୍କ ପାଇଁ। ସେଥିପାଇଁ ଏଇ ଟୁଆଁ ଟୁଇଁ ଦୁଇଟାଙ୍କୁ ନେଇକିରି ମୁଁ ପଳେଇଥିଲି ଏଇ ବିଶାଲ ମେଗାମାର୍ଟକୁ, ଯେହେତୁ ଅଫର୍ ଚାଲିଥିଲା। ଏଠି ରୁଦ୍ର ତାର ଟୋପି ଚଏସ୍ କରିବାରେ ଲାଗିଯାଇଥିଲା, ଭାଇନାଙ୍କର ଆରମ୍ଭ ହେଇଯାଇଥିଲା ପ୍ୟାଣ୍ଟ ଖୋଜିବାରେ। ଆପଣମାନେ ତ ଜାଣିଛନ୍ତି, ସବୁ ସପିଂ ମୋର ସରିଯାଇଥିବ, ଏମିତିକି ରୁଦ୍ରର ଚଏସ୍ ବି ସରିଯାଇଥିବ, କିନ୍ତୁ ଭାଇନାଙ୍କର ସପିଂ, ବାପରେ ବାପ, ମୁଣ୍ଡ ଖରାପ କରିଦେବେ। କିଛି କାମ ନଥିବାରୁ ଏଠି ମୁଁ ଟୋପି ପିନ୍ଧି ଦେଇକିରି ମନଟାକୁ ମାରିକି ବସିଥିଲି, ଯେହେତୁ ମୋତେ ବାପ ପୁଅ ଜମାରୁ ବି ପଚାରୁ ନଥିଲେ। ଫାଇନାଲି ଏଠି ରୁଦ୍ରର ଚଏସ୍ଟି ଫେଲ୍ ମାରିଗଲା। ତାପରେ ଏଠି ସାର୍ ପଳେଇ ଆସିଥିଲେ ତାଙ୍କ ମନ ପସନ୍ଦର ଗୋଟେ ଖେଳନା ଚୁଜ୍ କରିବା ପାଇଁ। କିନ୍ତୁ ସେ ଜାଣିନଥିଲେ, ଏଇଟା ଯେଉଁଟା ତାଙ୍କ ହାତରେ ଅଛି, ସେଟା ଗୋଟେ ଜୋମେଟ୍ରି ବକ୍ସ। ଜାଣିଲା ପରେ ସାଙ୍ଗେ ସାଙ୍ଗେ ତା ବାପା ପାଖକୁ ଦୌଡ଼ିକିରି ଯାଇଥିଲେ ଏହି ଖେଳନାଟି ଧରିକି। କିନ୍ତୁ ଭାଇନାଙ୍କର ତ ଟ୍ରାଏଲ୍ ସରୁନଥିଲା ନା। ଦେଖୁନାହାନ୍ତି, କେମିତି ଟ୍ରାଏଲ୍ ରୁମ୍ ଭିତରେ ତା ବାପା ସାଙ୍ଗରେ ପଶି ଯାଉଛି। ଭାଇନା ପାଟି କରିବାରୁ ମୋ ପଛେ ପଛେ ଦୌଡ଼ିକି ଆସିଥିଲା ଆଉ ମୋ ହାତରେ ପଡ଼ିଯାଇଥିଲା ଏଇ ସୁନ୍ଦର ଅଣ୍ଡା ସିଝା ମେସିନ୍ଟି। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଠି ରୁଦ୍ର ପଳେଇ ଆସିଥିଲା ଭାଇନାଙ୍କ ପାଖକୁ, ମାନେ ସେଠି ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କ ସାଙ୍ଗରେ କ'ଣ ଗପୁଥିଲା ମୁଁ ଜାଣିନି। ଆଉ ଗୋଟେ ମୋଟୁ ପତଲୁର ଗୋଟେ ବକ୍ସ ଧରିକି ସେ ବସି ଯାଇଥିଲା। ତାପରେ ଫାଇନାଲି ଏଇଟା ତାକୁ ମିଳିଯାଇଥିଲା, ଗୋଟେ ଏଲିଫ୍ୟାଣ୍ଟର ଖେଳନା। ଆଉ ଏଠି ଭାଇନା ତା ପାଇଁ ବିସ୍କୁଟ ଗୁଡ଼ା ସବୁ ଦେଖୁଥିଲେ ତା ମନ ପସନ୍ଦର। ତାପରେ ଆମେ ତଳ ଫ୍ଲୋରକୁ ପଳେଇ ଆସିଥିଲୁ, ଯେଉଁଠିକି ସବୁ ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ ମିଳେ। ଆଉ ଏଠି ଆମେ ସୁନ୍ଦର ଡ୍ରେସଟି ରୁଦ୍ର ପାଇଁ ଚଏସ୍ କରିଥିଲୁ। ତାପରେ ଏଠି ଦେଖୁନାହାନ୍ତି, ଭାଇନା ମୋତେ କେମିତି ଗୋଟେ ଟୋପିଟା ପିନ୍ଧେଇ ଦେଇଥିଲେ। ତାପରେ ସବୁ କିଣାକିଣି ପରେ ଭାଇନା ପଳେଇଥିଲେ ବିଲ୍ କରିବା ପାଇଁ। ଯେହେତୁ ଆଜି ମଙ୍ଗଳବାର ଥିଲା, ଆମେ ବାହାରେ କିଛି ଖାଇବୁନି, ସେଥିପାଇଁ ଭାଇନା ଏଠି ସୁଇଟ୍ କର୍ନ ନେଇ ଆସିଥିଲେ। ତାପରେ ଆମେ ଟିକେ ଏଠି ମିଠା ଦହି ଖାଇଥିଲୁ। ସୁଇଟ୍ କର୍ନ ସାଙ୍ଗରେ ମିଠା ଦହିର କମ୍ବିନେସନଟା ତ ଆମ ମା ପୁଅଙ୍କୁ ବହୁତ ଟେଷ୍ଟି ଲାଗିଲା। ଆପଣମାନେ ଟ୍ରାଏ କରିଛନ୍ତି କି? ଥରେ ଟ୍ରାଏ କରିକିରି ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।